ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର କଳ୍ପନା। ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏକ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଲାଉ ରାଇ, ଲାଉ ଡଙ୍କର ରାଇ ରେସିପି। ଆମର ଓଡ଼ିଆ ଘରର ରେସିପି ଆପଣମାନେ ବନାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲାଉ ରାଇ ପାଇଁ ପ୍ରଥମେ ଆବଶ୍ୟକ ଲାଉ ଡଙ୍କ ଏବଂ ବାଇଗଣ, ସାରୁ, ଆଳୁ, ଟମାଟୋ। ଲାଉ ଡଙ୍କ ଏବଂ ପରିବା ଗୁଡ଼ିକୁ ଭଲସେ ବାଛି ଏବଂ କାଟି ନେଇଯିବା। ଦେଖନ୍ତୁ, ଏହିପରି ଭାବରେ କାଟି ନେଇଯିବା। ଏହାପରେ ପରିବା ଗୁଡ଼ିକୁ ଭଲସେ ଧୋଇଦେବା। ଲାଉ ଡଙ୍କର ପତ୍ରକୁ ଗୋଟା ଧୋଇ ନେଇଯିବା। ଭଲସେ ଧୋଇବା, କାରଣ ଏଥିରେ ପୋକ ଲାଗିଥାଏ। ଧୋଇ ପାଛିଆରେ ଛାଣି ନେଇଯିବା, କାରଣ ପାଣି ଗୁଡ଼ିକ ଗଡ଼ିଯିବ। ଦେଖନ୍ତୁ, ନାଉ ପତ୍ର ଏବଂ ପରିବାକୁ ମୁଁ ଭଲସେ ଧୋଇ ନେଇଗଲି। ଏହାପରେ ନାଉ ପତ୍ରକୁ ଛୋଟ ଛୋଟ କରି କାଟି ନେଇଗଲି। ମୁଁ ସୋରିଷ, ଜିରା ଏବଂ ଲଙ୍କାକୁ କିଛି ସମୟ ପାଇଁ ଭେଦେଇ ରଖିଦେଲି। ଜିରା ଲଙ୍କା ସହିତ ମୁଁ କିଛି କୋଲା ରସୁଣ ନେଲି ଏବଂ ଭଲସେ ଏହାକୁ ଗ୍ରାଇଣ୍ଡିଙ୍ଗ କଲି, ଯେମିତି ମସଲା ମେଲ୍ଟ ହୋଇଯିବ। ପରେ କଢ଼େଇରେ କିଛି ସୋରିଷ ତେଲ ନେବା ଏବଂ ପରିବା ଗୁଡ଼ିକୁ ପକାଇ ଏହାକୁ ସନ୍ତୁଳିବା। ପରିବା ଗୁଡ଼ିକ ଭଲସେ ସନ୍ତୁଳି ହୋଇଯିବା ପରେ ଟମାଟୋ ଆଡ଼୍ କରିବା। ତାପରେ ଡଙ୍କକୁ ଆଡ଼୍ କରି କିଛି ସମୟ ପାଇଁ ସନ୍ତୁଳିବାକୁ ଛାଡ଼ିଦେବା। ଏହାପରେ ପ୍ରସ୍ତୁତ ହୋଇ ରଖିଥିବା ମସଲାକୁ ସେଥିରେ ଦେବା ଏବଂ ସେଥିରେ କିଛି ପାଣି ଦେବା, କାରଣ ସୋରିଷ ମସଲାରେ ପାଣି ନ ଦେଇ କଷିଲେ ସୋରିଷ ବେଶୀ କଷି ହୋଇଗଲେ ପିତା ଲାଗିଥାଏ। ସେଥିପାଇଁ ଆମେ ସେଥିରେ କିଛି ପାଣି ଦେଇ ତାକୁ ଭଲସେ କଷିବା ଏବଂ ସେଥିରେ ହଳଦୀ, ଲୁଣକୁ ଆଡ଼୍ କରିବା। ଏହାପରେ କାଟିକି ରଖିଥିବା ଶାଗକୁ ଆଡ଼୍ କରିବା। ଶାଗ ଟିକେ ମଉଳି ଆସିଲେ ଏଥିରେ କଞ୍ଚା ଲଙ୍କାକୁ ଫାଳ କରି ସେଥିରେ ଦେବା କିଛି କଞ୍ଚା ଲଙ୍କା, କାରଣ କଞ୍ଚା ଲଙ୍କା ଦେଲେ ଫ୍ଲେଭର୍ ଭଲ ଆସିଥାଏ। ଆମର ଅଲମୋଷ୍ଟ ହେଇ ଆସିଲାଣି। ଲାଉ ଡଙ୍କର ରାଇ ପ୍ରସ୍ତୁତ ହୋଇଗଲା। ଆପଣମାନେ ବି ଆପଣଙ୍କ ଘରେ ବନେଇ ଖାଆନ୍ତୁ ଏବଂ ଦେଖନ୍ତୁ ଲାଉ ରାଇ କେମିତି ଲାଗୁଛି। ଆଜିର ରେସିପିଟି ଏଇଠି ସରିଯାଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣମାନେ ତଳେ କମେଣ୍ଟ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଏହିପରି ଭଲ ଭଲ ଭିଡ଼ିଓ ନେଇକି ଆସିବି। Please subscribe me.